ତାର ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦିନ ହେଲାଣି ହଷ୍ଟେଲରେ ରହି ଘର ଖାଇବା କିଛି ଖାଇନଥିଲି। ଘରକୁ ଆସି ଭାବିଲି ଆଜି କ'ଣ ଖାଇବି। ଖାଇବାରେ ଆଜି ମନେ ପଡ଼ିଲା ପାସ୍ତା ଅଛି। ତାପରେ କହିଲି ଚାଲ କରି ଖାଇବା। ଫାଷ୍ଟ ପାଣି ଦେଇଦେଲି, ସେଥିରେ ଟିକେ ତେଲ ପକେଇଲି, ଆଉ ଟିକେ ପାସ୍ତା ପକେଇଲି, ଆଉ ଟିକେ ଲୁଣ ପକେଇଲି। ତାର ସେ ମଝିରେ ଆମ ଗାଙ୍ଗୁଲି ଭିଡ଼ିଓ କଲ୍ କରିଦେଇଥିଲା, ତା ସହିତ ଟିକେ କଥା ହେଇଗଲି। ତାପରେ ଚୋପା ଛଡ଼େଇଲି ଆଳୁର, ତାପରେ ଟିକେ ଆଳୁ ବାଡ଼େଇ ଟିକେ ଭିଡ଼ିଓ କରିଦେଲି। ତାପରେ ଆପଣଙ୍କୁ ସାଇଜ୍ କରିକି ଦେଖେଇଦେଲି। ସେତିକି କଟାକଟି ଭିତରେ ଏଠି ପାସ୍ତା ହେଇଯାଇଛି। ତାପରେ ଫ୍ଲେମ୍ ବନ୍ଦ କଲି। ତାପରେ ଦିସ୍ ଟୁ ଦିସ୍ ପାଣି ପୁରା ଟ୍ରାନ୍ସଫର୍ କରିକି ଆମର ପାସ୍ତା ଆଣ୍ଡ ପାଣି ଅଲଗା କରିଦେଲି। ତାପରେ ମୁଁ ଟିକେ ଫୁଲେଇ ହେଲି ଆପଣଙ୍କ ପାଖରେ। ତାପରେ ମୁଁ ଗଲି କରେଇ ଆଣିଲି, ଚଟକିନା କରେଇଟାକୁ ନେଇ ଆସିକିରି ପୁଣି ଆଉ ଟିକେ ଇଚ୍ଛା ହେଲା କ'ଣ ସେଠି ପୁଣି ଫୁଲେଇ ହେଇଗଲି। ଆଉ ଟିକେ ଚଳିବ, ଟିକେ ଇଗ୍ନୋର ମାରିଦେବେ ସେତିକି। ତାପରେ ଆମେ କରେଇରେ ଟିକେ ତେଲ ଦେବା, କାରଣ ଦେହ ଖରାପ ହେବ ଅଧିକା ତେଲ ଖାଇଲେ। ତାପରେ ଫାଷ୍ଟ ଆମେ କ'ଣ ଦେବା ନା ପିଆଜ ପକାଇ ସାରିଲା ପରେ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ପୁରା ଖାଲି ଭାଜିବେ। ଆଉ ସେତିକି ମୁଁ ଭଜାଭଜି କଲାବେଳକୁ ନିକିନା ନିଠି ସେଉ ଖାଇଲେଣି। ତାପରେ ମୋତେ କହୁଛି ତୁ ଟିକେ ଖାଇଦେ, ବୋଲେ ଆଉ କାହିଁ ଛାଡ଼ିଆ। ଏଠି ପିଆଜ ଆମର ହେଇଗଲା, ତା ଦେହରେ ପକାଇବା ଆମେ ଆଳୁ ପରେ ଟମାଟୋ। ତ ଏତି ଭିତରେ ମମି ପଳେଇ ଆସି କହୁଛି ଏମିତି କଲୁ ସେମିତି କଲୁ, ଆ ଦେହରେ ଅମ ପକେଇଲୁନି। ତାପରେ ମୋ ରିଆକ୍ସନ୍ ୱାଓ। ତାପରେ ସିଏ ପକେଇଲା ତା ଦେହରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ଆଉ ପକେଇ ତାକୁ ସବୁ ଭଜାଭଜି କରିଦେଲା, ମାନେ ଭାଜିଦେଲା। ତାପରେ ପକେଇଲା କ'ଣ ଆପରେ ଟମାଟୋ, ତାକୁ ପକେଇ ଦେଇକି 5 ମିନିଟ୍ କ'ଣ କରିବୁ ଘୋଡ଼େଇ ଦେବେ। ତାପରେ ମୋ ଭଳିଆ ସୁନ୍ଦର କରିବା ପାଇଁ ପାସ୍ତାଟାକୁ ମୁଁ ଗଲି କେଚପ୍ ଆଣିବା ପାଇଁ, ଟମାଟୋ କେଚପ୍ ଆଣ୍ଡ ଚିଲି କେଚପ୍। ତାକୁ ଆଣି ତା ଦେହରେ ପକାଇଦେଲୁ। ତାପରେ ପାସ୍ତା ପକାଇ ଦେଇକି ରେଡ଼ି ହେଇଗଲା ଆମର ପାସ୍ତା। ମସଲା ଟିକେ ପକାଇଦେବା, ହେଇଗଲା ଆଉ କ'ଣ। ତାପରେ ନିକି ନାନୀ ଆସିଲା, କହିଲା ଏତେ ସମୟ କ'ଣ କରୁଛୁ, ମୁଁ ବାଢ଼ିକି ନେଇଯିବି, ଆଗ ଖାଇବି। ତାପରେ କ'ଣ କଲି, ମୁଁ ନେଇକି ଆଗ ଦେଲି ମମିକୁ। ମମି କହିଲା ଟେଷ୍ଟ। ଯା ହଉ କେମିତି ଏତେ ଦିନ ପରେ କହିଲା ଭଲ ହେଇଛି। କେମିତି ଲାଗୁଛି ଥ୍ୟାଙ୍କ ୟୁ। କାକି? କେମିତି ଲାଗୁଛି ମାମା? ଖାଇକି କହ କେମିତି ଲାଗୁଛି। କେତେବେଳେ କଲୁ? ମୁଁ କରିସାରିଲିଣି କେତେବେଳେ। ବହୁତ ବଢ଼ିଆ ହେଇଛି। ଥ୍ୟାଙ୍କ ୟୁ। ସେଥିପାଇଁ ଥ୍ୟାଙ୍କ ୟୁ ୱାଚିଂ ମାଇ ଭିଡ଼ିଓ।